ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କଂଗ୍ରେସରୁ ଦୀର୍ଘ 45 ବର୍ଷର ସମ୍ପର୍କ ଛିନ୍ନ କରି ଭାଜପାରେ ଯୋଗ ଦେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଗିରିଧର ଗମାଙ୍ଗ। ଶୁକ୍ରବାର ନୂଆଦିଲ୍ଲୀଠାରେ ଭାଜପା ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ସାକ୍ଷାତ କରି ବିଜେପିରେ ଯୋଗ ଦେଇଥିବା ସେ ଘୋଷଣା କରିଛନ୍ତି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ଭାଜପାରେ ଯୋଗ ଦେଇଛନ୍ତି। ପୁଅଙ୍କ ଚାପରେ ସେ ଭାଜପାକୁ ଯାଇଥିବା ବିଭିନ୍ନ ମହଲରେ ଆଲୋଚନା ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ପତନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଗିରିଧରଙ୍କୁ କୋଳେଇ ନେଇଛି ବିଜେପି। କଂଗ୍ରେସରେ ଦୀର୍ଘ ବର୍ଷ ଧରି ନିଷ୍କ୍ରିୟ ହୋଇ ପଡ଼ିଥିବା ଗିରିଧରଙ୍କୁ ଆପଣାଇ ବିଜେପି ଆଗାମୀ ଦିନରେ କିଭଳି ଆଦିବାସୀ ଭୋଟର ଫାଇଦା ନେବ ତାହା ସମୟ କହିବ। ଗିରିଧରଙ୍କ ଯୋଗଦାନକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ଉତ୍ସାହିତ ହୋଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ କଂଗ୍ରେସର ଗଡ଼ ଭୁଶୁଡ଼ୁଛି, ଗରିବ ଓ ଆଦିବାସୀମାନେ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଆଗାମୀ ଦିନରେ ତାଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଗିରିଧର ଗତ ମେ 30 ତାରିଖରେ ଇସ୍ତଫା ଦେଇଥିଲେ। ଏକ ଖବରଦାତା ସମ୍ମିଳନୀ ଡକାଇ ସେ ଏହି ଘୋଷଣା କରିଥିଲେ। ଦଳରେ ତାଙ୍କୁ ଦୀର୍ଘ ବର୍ଷ ଧରି ସୁରକ୍ଷା ଦେବା ବଦଳରେ ଅବହେଳିତ ଓ ଅପମାନିତ କରାଯାଇଥିବାରୁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଥିବା କହିଆସୁଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା।